ଆଜି ହେଉଛି କ୍ରିସମାସ୍ ଡେ। ମୁଁ ଗୋଟେ କାମ କରେ, ଯାଏ ଜଙ୍ଗଲର ଅନ୍ୟ ପକ୍ଷୀମାନେ କେମିତି କ'ଣ ସଜେଇଛନ୍ତି ଦେଖିକି ଆସେ। ଦେଖିକି ଆସିଲା ପରେ ଯାଇ ମୁଁ ସଜେଇବି। ସେମାନଙ୍କଠୁ ଟିକେ ଭଲ ସଜେଇବାକୁ ଚେଷ୍ଟା କରିବି। ମୁଁ ଟିକେ ସମସ୍ତଙ୍କଠୁ ଭଲ ସଜେଇଦେଲେ ସାଣ୍ଟା ମୋ ପାଖକୁ ହିଁ ଆସିବେ। ମୁଁ ଯାଏ ଏଥର ଦେଖେ ଜଙ୍ଗଲରେ କିଏ କେମିତି ସଜେଇଛନ୍ତି। ଆରେ ଏଇଠି ତ ଭଲ ସଜା ହେଇଛି। ଆରେ ମିନୁ, ତୁ କ'ଣ ବଡ଼ଦିନର କ୍ରିସମାସ୍ ଟ୍ରି ବନେଇ ସାରିଲୁଣି? ତୁ ଆଜି କ'ଣ କ'ଣ କରିବୁ ବୋଲି ଭାବିଛୁ? ତୁ ଟିକେ ମୋତେ କହିଲୁ ଦେଖି। ମୁଁ କେପର୍ଯ୍ୟନ୍ତ କିଛି କରିନି, କେମିତି କ'ଣ କରିବି ବୋଲି ଭାବୁଛି। ମୁଁ ସେଥିଲାଗି ଆସିଛି ତୋ ପାଖକୁ। ତୁ କେମିତି କ'ଣ କରିବୁ କହିଲୁ ଦେଖି ମୋତେ। ମୁଁ ସେଇ ଅନୁସାରେ ଟିକେ ଭାବି କରିବି। ଆରେ ଟିକି ଚଢ଼େଇ, କ'ଣ ମୁଁ କରିବି, ସେମିତି ଟିକେ ସଜେଇଦେବି ଆଉ। ଯାଉଛି ଟିକେ ବଜାର ଯିବି, ଆଉ ସେମିତି କିଛି ନାହିଁ। ଲିଚୁ ଫିଚୁ ଆଉ କିଛି ଚକୋଲେଟ୍ ଏମିତି କ'ଣ ଦେଖିକି ଆଣିକି ଆସିବି ଆଉ କ'ଣ। ସାଙ୍ଗେ ସାଙ୍ଗେ ଟିକି ଚଢ଼େଇ ଆସି ମନେ ମନେ ଭାବିଲା, ମୋତେ ଜଲ୍ଦି ସେମାନଙ୍କଠୁ ଭଲ ଟିକେ ବନେଇବାକୁ ପଡ଼ିବ, ଯେମିତି ସାଣ୍ଟା ମୋ ପାଖକୁ ହିଁ ଆସିବେ ଆଉ ମୋତେ ହିଁ ଢେର ସାରା ଗିଫ୍ଟ ଦେଇକି ଯିବେ। ମୋ ଗଛଟା ଏମିତି ସୁନ୍ଦର ଭାବରେ ମୁଁ ସଜେଇବି ଯେ ମୋ କ୍ରିସମାସ୍ ଟ୍ରି ଗଛ ଦେଖି ସାଣ୍ଟା ବହୁତ ଖୁସି ହେଇଯିବେ ଆଉ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପାଖକୁ ଯେମିତି ନ ଯିବେ। ମୁଁ ଏଥର ଯାଉଛି, ଯେତେ ସବୁ ଫୁଲ, ଲାଇଟ୍, ଲିଚୁ ସବୁତକ ସଜେଇଦେବି ସେଇ କ୍ରିସମାସ୍ ଟ୍ରି ଗଛଟାରେ। ସଜେଇଦେଲେ ମୋର ହିଁ ସୁନ୍ଦର ଦେଖାଯିବ। ସେପଟେ ମିନୁ ଚଢ଼େଇ ବି କିଛି କମ୍ ନଥିଲା। କେଜାଣି ସାଣ୍ଟା କାହା ଘରେ ଆଣି ଗିଫ୍ଟ ଗୁଡ଼ା ଉଜାଡ଼ି ଦେବେ କେଜାଣି। ହଉ ଯାହାକୁ ଦେଲେ ଦିଅନ୍ତୁ ପଛେ, କିନ୍ତୁ ମୋତେ ମୋ ଗଛ ବହୁତ ସୁନ୍ଦର ଭାବରେ ସଜେଇବାର ଅଛି। କାଉର ସ୍ତ୍ରୀ କାଳୁ କାଉକୁ କହିଲା, ହେଇଟି କହିଲ ଦେଖି ଆମ ଭାଗ୍ୟରେ କ'ଣ ଅଛି। ଦେଖିଲ ସେପଟେ କେତେ ସୁନ୍ଦର ସଜେଇଛନ୍ତି ସେମାନେ, ଆମ ପାଖରେ ତ ପଇସା ନାହିଁ ସଜେଇବାକୁ। ସେପଟେ ଚିଲ ଦୋକାନ ଯାଇ ଦୋକାନୀବାଲାକୁ ମାଗୁଛି, ଦେଲ ଯେଉଁ କ୍ରିସମାସ୍ ଟ୍ରି ଗଛଟାରେ ସଜେଇବାକୁ ସବୁ ଟିକି କରି ସବୁ ଜିନିଷ ମୋତେ ଦିଅ, ଯେମିତି ଗୋଟେ ଜିନିଷରେ ମୋର ଉଣା ହେବ ନାହିଁ, ହେଲା। ଶେଷରେ ଦେଖିଲା ବେଳକୁ ଏମିତି ହେଲା। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପାଖକୁ ସାଣ୍ଟା ନ ଯାଇ ଚିଲ ପାଖରେ ଯାଇ ପହଞ୍ଚିଲେ ଆଉ ଢେର ସାରା ଗିଫ୍ଟ ଦେଇ ଆସିଲେ।